ପାଖାପାଖି 8 କ୍ଲାସ୍ ପିସ୍ ହେଲାଣି ଗୋଟେ ପିଲା। ରଘୁ ଭାଇ ପୁଣି ଆମର ଯାଇଛନ୍ତି ସାଙ୍ଗମାନେ। ଆଜି ଥିଲା ପଣା ସଂକ୍ରାନ୍ତି। ସୋ ଆମେ ଆସିଥିଲୁ ଜୟପୁର। ଜୟପୁରରେ ମାନେ କାମ ଥିଲା ଆମର। ସୋ କାମ ଥାଇକି ଆମେ ଆସିଥିଲୁ ମାନେ ଆମର ରଘୁନାଥ ଟେମ୍ପଲ୍ ପାଖକୁ, ଯେଉଁଠିକି ଆମର ମାନେ ରାମକୋ ସିମେଣ୍ଟ ପ୍ରେଜେଣ୍ଟ କରୁଥିଲା। ମାନେ ପୁରା ପଣା ପୁରା ଫ୍ରି ଦେଉଥିଲା। ମାନେ ପଣାଟା ଅସମ ଲାଗୁଥିଲା। 60 ଫୁଟ ତଳେ ଗାଡ଼ି। ଏଇଟା ହେଉଛି କେଉଁ ଏଇଟା ଘାଟି ନା କ'ଣ? କୋରାପୁଟ ଜୟପୁର ଘାଟି। ସୋ ଗାଡ଼ି ମାନେ କେମିତି ଏ ଜାଗାରୁ ତଳକୁ ଖସୁଛି ମୁଣ୍ଡ ଖରାପ। ତ ଯାଇକି ଗୋଟେ କ୍ଷେତ ଭିତରେ ପଡ଼ିଛି, ମାନେ 60 ଫୁଟ ତଳେ ପୁରା ଯାଇକି ଗାଡ଼ି। ସୋ ଗାଡ଼ି କାଲି ରାତିରୁ ପଡ଼ିଛି, ଆଜି ନୁହଁ। ଏଇଟା ପୁରା ଆଉଟଷ୍ଟାଣ୍ଡିଂ, ମାନେ ଲୋକ ବଞ୍ଚିନଥିବ ନା କୌଣସି ୱେରେ ବି ବଞ୍ଚିନଥିବ ଲୋକ। ରିଟର୍ନ କଲାବେଳକୁ ଆମର ବାଟରେ ମାନେ ଜୟପୁର ଆଉ କୋରାପୁଟର ବାଟରେ ସୋ ଗୋଟେ ଜୟ ଭୀମ ପାଇଁ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁଠିକି ମାନେ ପୁରା ମାନେ ଟ୍ରାଇବାଲ୍ର ପୁରା ଡ୍ୟାନ୍ସ ଚାଲିଥିଲା। ମାନେ ବହୁତ ସୁନ୍ଦର ଦେଖାଯାଉଥିଲା, ଆପଣମାନେ ଦେଖିପାରିବେ। ସୋ ତାପରେ ପୁଣି ନେକ୍ସଟ ଆମେ ଯେତେବେଳେ ବାହାରିକି ଆସିଲୁ ରାସ୍ତା ଉପରେ ପୁଣି ଗୋଟେ ଅନକା ଦୃଶ୍ୟ ଦେଖିଲୁ। ମାନେ ଏଇଟା ହେଉଛି ପୁରା ରେୟାର ଯେଉଁ ଡ୍ୟାନ୍ସଟା ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ସୋ ବହୁତ ରେୟାର ଏ ଡ୍ୟାନ୍ସ। ସୋ ଦେଖନ୍ତୁ ମାନେ ନୂଆ ନୂଆ କଲଚରକୁ ଆଡପ୍ଟ କରନ୍ତୁ। ଦେଖନ୍ତୁ କେମିତି ମାନେ କୋରାପୁଟରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ କେମିତି ଚାଲିଛି। କ୍ରେଜି